ହ୍ୟାଲୋ ଷ୍ଟୁଡେଣ୍ଟସ୍, ସାଂସ୍କ୍ରିଟ ଲର୍ଣ୍ଣିଂ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଅଧ୍ୟାୟ ସୁଶିଷ୍ୟ ଉପମନ୍ୟୁ ବିଷୟଟିକୁ ଓଡ଼ିଆରେ ବୁଝିବା। ପାର୍ଟ ୱାନ୍ ଭିଡ଼ିଓରେ ଏହି କାହାଣୀଟି କେଉଁ ଗ୍ରନ୍ଥରୁ ଆସିଅଛି ଏବଂ ତା'ର ବିଷୟବସ୍ତୁ ଉପରେ ମୁଁ ଓଡ଼ିଆ ଅନୁବାଦ ବୁଝାଇଥିଲି। ଯଦି ସେ ଭିଡ଼ିଓକୁ ଦେଖିନାହ, ତାହେଲେ ମୋ ଚ୍ୟାନେଲକୁ ଯାଇକି ସେଇ ଭିଡ଼ିଓଟି ପାଇପାରିବ। ପାର୍ଟ ୱାନ୍ ଲେଖା ହେଇଥିବ ସୁଶିଷ୍ୟ ଉପମନ୍ୟୁ। ତେଣୁ ଆମେ ଆଜି ଏହାର ପାର୍ଟ ଟୁ ଷ୍ଟାର୍ଟ କରିବା। ଚାଲ, ପ୍ରଥମେ ଆମେ ଆଗ ଏହାର ସଂସ୍କୃତ ଅନୁବାଦ କରିବା, ତାପରେ ଆମେ ସବୁ ପାରାଗ୍ରାଫର ଓଡ଼ିଆ ଅନୁବାଦ ବୁଝି ବୁଝି ଯିବା। ତମ୍ ଗୁରୁଃ ପ୍ରତ୍ୟବଦତ୍ ନ ଏତତ୍ ୟାତ୍ମମ୍ ଏତେନ ଅନ୍ୟେଷାଂ ଭକ୍ଷୋପଜୀବିନାଂ ଭୃତ୍ಯೋପରୋଧଂ କରୋଷି ଏବଂ ନ କର୍ତ୍ତବ୍ୟମ୍। ଗୁରୁ ସେ ଯେ ପୂର୍ବ ଭିଡ଼ିଓରେ ଆମେ ବୁଝାଇଥିଲେ ଯେ ସେ ଉପମନ୍ୟୁ, ତାଙ୍କ ଗୁରୁ ଧୌମ୍ୟ ଋଷି ଓ ତାଙ୍କ ଶିଷ୍ୟ ଉପମନ୍ୟୁ ଯାହା ବି ଭିକ୍ଷା ଗ୍ରହଣ କରୁଥିଲେ, ପ୍ରଥମେ ମୁନିଙ୍କୁ ଦେଇ ଅନ୍ୟ ଉପାୟ ଦ୍ୱାରା ପୁଣି ଭିକ୍ଷା ଗ୍ରହଣ କରି ସେ ନିଜେ ଭିକ୍ଷା ଅର୍ଜନ କରୁଥିଲେ। କିନ୍ତୁ ତାହା ଉଚିତ ନୁହେଁ ବୋଲି ଏହି ଭିଡ଼ିଓରେ ଗୁରୁ ସେମାନଙ୍କୁ ତାକୁ ବୁଝେଇଛନ୍ତି। ଆମେ ତାହା ପାର୍ଟ ଟୁ ଭିଡ଼ିଓରେ ଆଲୋଚନା କରିବା। ଏହାର ଓଡ଼ିଆ ଅନୁବାଦ ହେଉଛି, ଗୁରୁ ଉତ୍ତର ଦେଲେ, ଏହା ଠିକ୍ ନୁହେଁ। ଏହାଦ୍ୱାରା ତୁମେ ଭିକ୍ଷା ଉପରେ ରହୁଥିବା ଅନ୍ୟମାନଙ୍କ ଜୀବିକାକୁ ବାଧା ଦେଉଅଛ। ଏହା କରିବା ଉଚିତ ନୁହେଁ। ତାପରେ, ଅଥ ଉପମନ୍ୟୁଃ ଭୃତ୍ୟର୍ଥଂ ୟାନ୍ ୟାନୁପାୟାନ୍ ଅକରୋତ୍ ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟ ଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ଗୁରୁ ତାଙ୍କୁ ଜୀବିକା ପାଇଁ ନେଇଥିବା ସମସ୍ତ ଉପାୟକୁ ବାରଣ କଲେ। ଏହିପରି ନିଷେଧ ଫଳରେ ଉପମନ୍ୟୁ ଥରେ ଜଙ୍ଗଲରେ ବୁଲି ବୁଲି ବୁଲାବୁଲି କରି ଭୋକିଲା ଥିଲେ। ତେଣୁ ସେ ଜଙ୍ଗଲରେ ଥିବା କେତେଗୁଡ଼ିଏ ଅରଖ ପତ୍ର ଖାଇଦେଲେ ଏବଂ ସେ ଅନ୍ଧ ହୋଇଗଲେ। ତାପରେ ସେ ଚାଲିଲା ବେଳେ ଏକ କୂଅ ମଧ୍ୟରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୂପିତଂ ନାଗଚ୍ଛତି। ତସ୍ମାତ୍ ସ୍ୱବିଷୟାତ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟଂ ଗତ୍ୱା ତମ୍ ଆହୂତବାନ୍, ଭୋ ଉପମନ୍ୟୋ, କୁତ୍ରାସି ବତ୍ସ ଏହୀତି। ତାପରେ ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ କଥା ହେଲେ। କହିଲେ, ଉପମନ୍ୟୁ ଏଯାଏ ଆସିନାହାନ୍ତି ବୋଲି ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ। ଶିଷ୍ୟମାନେ ମନା କଲେ। ଗୁରୁ କହିଲେ, ମୁଁ ଉପମନ୍ୟୁଙ୍କର ଜୀବିକା ନିର୍ବାହର ସବୁ ବାଟ ବନ୍ଦ କରିଦେଇଥିଲି। ସେଥିପାଇଁ ବୋଧେ ଅଭିମାନ କରି ଆସିନଥିବେ। ବହୁତ ବିଳମ୍ବ ହୋଇଗଲାଣି କିନ୍ତୁ। ଚାଲ, ସମସ୍ତେ ଉପମନ୍ୟୁକୁ ଖୋଜିବାକୁ ଅରଣ୍ୟକୁ ଯିବା। ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ବହୁତ ପାଟି କରି କହିଲେ, ବତ୍ସ ଉପମନ୍ୟୁ, ତୁମେ କେଉଁଠି ଅଛ? ଉତ୍ତର ଦିଅ। ସଃ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ, ଅସ୍ମିନ୍ କୂପେ ପତିତୋ ଅହମ୍। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, କଥଂ ତ୍ୱମ୍ ଅସ୍ମିନ୍ କୂପେ ପତିତୋସି। ତାହାପରେ ଉପମନ୍ୟୁ ଗୁରୁଙ୍କ ପାଟି ଶୁଣି କହିଲେ, ଗୁରୁଦେବ, ଗୁରୁଦେବ, ମୁଁ ଏହିଠି ଏହି କୂଅରେ ପଡ଼ିଯାଇଛି। ତେଣୁ ଗୁରୁ ପଚାରିଲେ, ପୁତ୍ର, ତୁମେ ଏହି କୂଅ ମଧ୍ୟରେ ପଡ଼ିଲ କିପରି? ପାର୍ଟ ଟୁ ଭିଡ଼ିଓରେ ହିଁ ଆଜି ଏତିକି ଅନୁବାଦ ଥିଲା। ଏହାର ଆଉ ଗୋଟେ ପାର୍ଟ ଭିଡ଼ିଓ ଆସିବ, ପାର୍ଟ ଥ୍ରୀ ଭିଡ଼ିଓ। ସେଇଥିରେ ଏଇ ବିଷୟଟି ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତାପରେ ଆମେ ଏହାର କଠିନ ଶବ୍ଦ ଏବଂ କୋଶ୍ଚିନ୍ ଆନ୍ସର୍ ଉପରେ ଭିଡ଼ିଓ କରିବା। ଯଦି ବି ଏଥିରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ସମସ୍ତଙ୍କ ରିପ୍ଲାଏ ଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଯାହା ବି କିଛି ଅପଲୋଡ଼ କରିବି ଭିଡ଼ିଓ, ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି class. So thank you all.